ଡେଭଲପଡ୍ କଣ୍ଟ୍ରି ଆମେରିକାର ଲସ୍ ଆଞ୍ଜେଲସ୍ ଏକ ରିଚ୍ ସିଟି, ଯାହାକି ହଲିଉଡ଼ର ଫିଲ୍ମ ସିଟି ଭାବେ ପରିଚିତ, ବର୍ତ୍ତମାନ ୱାଇଲ୍ଡ ଫାୟାରରେ କବଳିତ ହୋଇ ତାହା ସମ୍ପୂର୍ଣ୍ଣ ଡିଷ୍ଟ୍ରୟ ହୋଇଯାଇଛି ଏବଂ ଆମେରିକା ଭଳି ଦେଶ ମଧ୍ୟ ଏହି ୱାଇଲ୍ଡ ଫାୟାରକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହୋଇପାରି ନାହିଁ। ପ୍ରକୃତିର କରାଳ ପ୍ରଚଣ୍ଡ ପ୍ରଳୟରେ ପୁରା ସହର ଆଜି ଧ୍ୱଂସ, ଜନଶୂନ୍ୟ ଏବଂ ନିରବି ଯାଇଛି। 2025 ଜାନୁଆରୀର ଏହା ଏକ ଛାତିଥରା ଦୃଶ୍ୟ। ଜାନୁଆରୀ 7ରୁ ଆରମ୍ଭ ହୋଇଥିବା ଏହି ୱାଇଲ୍ଡ ଫାୟାରରେ କେବଳ ମଣିଷ ନୁହେଁ, ପଶୁପକ୍ଷୀ, ଜୀବଜନ୍ତୁ, ଜଙ୍ଗଲ, ସମ୍ପୂର୍ଣ୍ଣ ଇକୋସିଷ୍ଟମ୍ ଯେମିତି ଇନବାଲାନ୍ସ ହେଇଯାଇଛି। ଜାନୁଆରୀ 7 ତାରିଖରେ ଭିନ୍ନ ଭିନ୍ନ ଜାଗାରେ ଏହି ନିଆଁ ଲାଗିକି ଆରମ୍ଭ ହୋଇଥିଲା। ପାଲିସେଡ୍ସ, କେନେଥ୍, ହର୍ଷ୍ଟ, ଲିଦିଆ, ଇଟନ୍, ଏହି ପାଞ୍ଚଟି ଜାଗାରେ ଏହି ନିଆଁ ପ୍ରକୃତି ବା ନ୍ୟାଚୁରାଲ ଉପାୟରେ ଲାଗିସାରିଥିଲା ଏବଂ ଲସ୍ ଆଞ୍ଜେଲସ୍ ସିଟିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। ଏହି ୱାଇଲ୍ଡ ଫାୟାର କେବଳ ଏଇ ବର୍ଷର ନୂଆ ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ଥର ଲାଗିସାରିଛି। ଯେମିତିକି ଆମେ ଦେଖିବା ଓଡ଼ିଶାର ଶିମିଳିପାଳ, ଅଷ୍ଟ୍ରେଲିଆ, ଆମେରିକା, ଏମିତି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଘଟି ସାରିଛି। ତେବେ ଚାଲନ୍ତୁ ଜାଣିବା ତାହାର କାରଣ। ୱାର୍ଲଡ ମେଟ୍ରୋଲୋଜି ଅର୍ଗାନାଇଜେସନ ରିପୋର୍ଟ ଅନୁସାରେ ପ୍ରତ୍ୟେକ ବର୍ଷ ଟେମ୍ପରେଚର ଅର୍ଡରଲି ଇନକ୍ରିଜ୍ ହେଉଛି, ଯାହା ଯାହା ଗ୍ଲୋବାଲ ୱାର୍ମିଂକୁ ଆହୁରି ବଢ଼ାଉଛି ଏବଂ ଲାଷ୍ଟ 10 ଇୟର୍ ଭିତରେ 2024କୁ ସବୁଠାରୁ ହଟେଷ୍ଟ ଇୟର୍ ବୋଲି ଆଇପିସିସି ଘୋଷଣା କରିଛି। ଆଇପିସିସି ମାନେ inter governmental panel on climate change, ଯାହା କ୍ଲାଇମେଟ୍ ଚେଞ୍ଜ ଇସ୍ୟୁ ଉପରେ ରିପୋର୍ଟ ଜାରି କରେ। ଆମେରିକାର ସଦର୍ନ କାଲିଫର୍ଣ୍ଣିଆରେ ଏହି ନିଆଁ ବା ୱାଇଲ୍ଡ ଫାୟାର ଲାଗିବାର ସବୁଠାରୁ ବଡ଼ ରିଜିନ୍ ଦର୍ଶାଯାଉଛି କି ସାଣ୍ଟା ଆନା ୱିଣ୍ଡ। ସାଣ୍ଟା ଆନା ଏକ ଲୋକାଲ ୱିଣ୍ଡ, ଯାହାକି ମାଉଣ୍ଟେନରୁ ଭ୍ୟାଲିକୁ ବ୍ଲୋଇଂ କରେ। ଏହି ୱିଣ୍ଡ କୌଣସି ସାମୁଦ୍ରିକ ଝଡ଼ କିମ୍ବା ଧାରା ଦ୍ୱାରା ସୃଷ୍ଟି ହୋଇନଥାଏ। ଏହା ରକି ମାଉଣ୍ଟେନରେ ମ୍ୟାସିଭ୍ ହାଇ ପ୍ରେସର କ୍ରିଏଟ୍ ଯୋଗୁଁ ଏହି ୱିଣ୍ଡ କ୍ରିଏଟ୍ ହୋଇଥାଏ। କାଲିଫର୍ଣ୍ଣିଆର ଇଷ୍ଟରେ ରକି ମାଉଣ୍ଟେନ ଏବଂ ସିଏରା ମାଉଣ୍ଟେନ, ତା ମଝିରେ ରହିଲା ଗ୍ରେଟ୍ ବେସିନ୍। ତ ଯେତେବେଳେ ୱିଣ୍ଡ ଫ୍ଲୋ ହେଉଛି, ତାହା ଏଇ ଗ୍ରେଟ୍ ବେସିନ୍ ବା ମୋଜାଭି ଡିଜର୍ଟ, ଯେଉଁଟା ମରୁଭୂମି ଅଛି ତା ମଝିରେ, ସେ ମରୁଭୂମି ଦେଇକି ହିଁ ପାସ୍ କରୁଛି। ଯେହେତୁ ଏୟାର ମୁଭ୍ କରେ ହାଇ ପ୍ରେସରରୁ ଲୋ ପ୍ରେସର ପର୍ଯ୍ୟନ୍ତ, ତ ଏଠି ୱେଷ୍ଟ କୋଷ୍ଟରେ ଲୋ ପ୍ରେସର କ୍ରିଏଟ୍ ହୋଇଥାଏ ଏବଂ ଏଠି ମାଉଣ୍ଟେନ୍ ଏରିଆରେ ହାଇ ପ୍ରେସର କ୍ରିଏଟ୍ ହୋଇଥାଏ। ତ ସେଇଠୁ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଫ୍ଲୋ କରିବ, ତ ମଝିରେ ସେ ଗ୍ରେଟ୍ ବେସିନ୍ ମଝିକୁ କ୍ରସ୍ କରିକି ଫ୍ଲୋ କରିଥାଏ। ଲାଷ୍ଟ ଟାଇମ୍ ଏଠି ବହୁତ କମ୍ ବର୍ଷା ହେଇଛି କାଲିଫର୍ଣ୍ଣିଆରେ, ଯେଉଁଥିପାଇଁ ଅଲରେଡ଼ି ଜଙ୍ଗଲରେ ଡ୍ରାଇନେସ୍ ଥିଲା ଏବଂ ବହୁତ ଲୋ ଭେଜିଟେସନ୍ ଥିଲା। ତ ଯେତେବେଳେ ଏଇ ୱିଣ୍ଡ ଫ୍ଲୋ କରିଛି, ତ ସାଙ୍ଗରେ ଡ୍ରାଏ ହଟ୍ ମଏଶ୍ଚର ନେଇକି ଆସିଛି, ତ ନିଆଁଟା ଲାଗିବା ବହୁତ ଇଜି ଏବଂ ସ୍ୱାଭାବିକ ହେଇଯାଇଛି, ଯାହା ପାଇଁ କ୍ୟାଟାବାଟିକ୍ ୱିଣ୍ଡର ପ୍ରଭାବରେ ଇଜିଲି ସଦର୍ନ କାଲିଫର୍ଣ୍ଣିଆରେ ନିଆଁ ଲାଗିଯାଇଛି। ତାହା ଏକ କେତେ ସେକେଣ୍ଡ ଭିତରେ ଗୋଟେ ୱାଇଲ୍ଡ ଫାୟାରରେ ପରିଣତ ହୋଇପାରିଛି, ଯାହାକୁ ଆମେରିକା ଭଳି କଣ୍ଟ୍ରି ମଧ୍ୟ ଆଜି କଣ୍ଟ୍ରୋଲ କରିପାରୁନି। ଗୋଟେ ସହର ଲସ୍ ଆଞ୍ଜେଲସ୍ ଭଳି ଗୋଟେ ରିଚ୍ ସିଟି, ଯେଉଁଟାକି ସିଫ୍ଟ ହେଇଯାଇଛି କମ୍ପ୍ଲିଟଲି, ସେଠି ଲୋକମାନେ ମାଇଗ୍ରେଟ୍ ହେଇସାରିଛନ୍ତି ଅଲଗା ଜାଗାକୁ। ପାଖାପାଖି 40,000 ଏକରର କ୍ଷେତ୍ରକୁ ସେ ନଷ୍ଟ କରିଦେଇଛି। 1,80,000 ଭଳିଆ ଲୋକ ଏଥିରେ ମାଇଗ୍ରେଟ୍ ହେଇଛନ୍ତି। ନିଆଁ ଯାହା ଧନ ଜୀବନ ନଷ୍ଟ ହେଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ତା ସହିତ ଏହି କାଲିଫର୍ଣ୍ଣିଆ ଜଙ୍ଗଲ ଜଳିଲା ମଧ୍ୟରେ ଏକରେ ତ ଗୋଟେ ଏନଭାୟରମେଣ୍ଟ ପଲ୍ୟୁସନ୍ ବି କ୍ରିଏଟ୍ ହେଇଛି। ୱାଇଲ୍ଡ ଆନିମଲ୍ ଯେତେ ସବୁ ସେଠିକାର ଥିଲେ, ସେମାନଙ୍କର ପ୍ରାଣ ବି ଚାଲିଯାଇଛି। ଏହା ଏକ ଦୁଃଖଦ ଘଟଣା, ଯେଉଁଟାକି ସମସ୍ତଙ୍କୁ ଆଚମ୍ବିତ କରିଛି। କାଲିଫର୍ଣ୍ଣିଆର ଏହି ୱାଇଲ୍ଡ ଫାୟାର କେବଳ ଯେ କାଟାବାଟିକ୍ ୱିଣ୍ଡ ବା ସାଣ୍ଟାନା ୱିଣ୍ଡର ପ୍ରଭାବ ଆମେ କହିପାରିବାନି, ଏହା ଏକ ଏନଭାୟରମେଣ୍ଟାଲ ଇସ୍ୟୁ ମଧ୍ୟ ଅଟେ। Climate change, global warming, ozone depletion, green house ଗ୍ୟାସ୍ର day to day increase rate, ଏସବୁ ମଧ୍ୟ ଏହାର କାରଣ, ଯେଉଁଥିପାଇଁ କି ନିୟମିତ ଭାବେ ବର୍ଷା ହେଉନି। ବର୍ଷା ନ ହେବାରୁ ଜଙ୍ଗଲ ଡ୍ରାଏ ଥିଲା ଏବଂ ୱିଣ୍ଡର ପ୍ରଭାବରେ ଇଜିଲି ନିଆଁ ଲାଗି ସେଠି ୱାଇଲ୍ଡ ଫାୟାର କ୍ରିଏଟ୍ ହେଇକି କମ୍ପ୍ଲିଟଲି ଗୋଟେ ସହର ମଧ୍ୟ ଜଳିଗଲା। ସବୁଠାରୁ ବଡ଼ କାରଣ ହେଉଛି human activity, high industrialization, coal industry, fossil fuel, ଏସବୁ ମଧ୍ୟ ଏଇ ୱାଇଲ୍ଡ ଫାୟାର ପାଇଁ ଦାୟୀ। ଯେଉଁଭଳି ଭାବେ କ୍ଲାଇମେଟ୍ ଚେଞ୍ଜରେ ଦିନକୁ ଦିନ ଏତେ ପ୍ରକାର ସମସ୍ୟା, ଇସ୍ୟୁ କ୍ରିଏଟ୍ ହେଉଛି, ତ ସେହି ହିସାବରେ ଦେଖିବାକୁ ଗଲେ କୌଣସି ବି ବାୟୋସ୍ଫିୟର ରିଜର୍ଭିୟର ଫରେଷ୍ଟ ସୁରକ୍ଷିତ ନୁହନ୍ତି, ବିପଦ ଜୋନ୍ରେ ହିଁ ଅଛନ୍ତି। ଇଣ୍ଟରନ୍ୟାସନାଲ୍ ଏନଭାଇରନମେଣ୍ଟାଲ ଅର୍ଗାନାଇଜେସନ୍ ଯେଉଁଗୁଡ଼ା ସବୁ ରହିଲେ, ତ ସେମାନେ ଏ ପ୍ରତି ଧ୍ୟାନ ଦେଇ, ୟାକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବା ଉଚିତ। ନହେଲେ ଫ୍ୟୁଚରରେ ୟାଠୁ ବି ଆହୁରି ଭୟଙ୍କର ବିପଦର ସାମ୍ନା କରିପାରନ୍ତି ପୃଥିବୀବାସୀ।